ଶାନ୍ତିର ନାହିଁ କୌଣସି ବିକଳ୍ପ। ସବୁ ସ୍ତରରେ ଏହାର ରହିଛି ସ୍ୱତନ୍ତ୍ର ମୂଲ୍ୟ। ଆସନ୍ତୁ ସମସ୍ତେ ଏକାଠି ହୋଇ ଭବିଷ୍ୟତ ପିଢ଼ିଙ୍କ ପାଇଁ ଏକ ସୁରକ୍ଷିତ ବିଶ୍ୱ ଗଠନ କରିବା। ଧୌଳି ଶାନ୍ତି ସ୍ତୂପର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ଏହି ଆହ୍ୱାନ। ଦୟାନଦୀ କୂଳରେ ଭୟାନକ ଯୁଦ୍ଧ ଆଉ ତାପରେ ଶାନ୍ତି ଧୌଳି ଇତିହାସକୁ ସ୍ମରଣ କରୁଛି। ଧୌଳି ଭଳି ବୀରଭୂମି ସମ୍ରାଟ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା। ଶାନ୍ତି ସ୍ତୂପ ଆଧୁନିକ ସ୍ଥାପତ୍ୟର ଅନବଦ୍ୟ ସୃଷ୍ଟି ଏବଂ ଏହା ଭାରତ ଓ ଜାପାନ ମଧ୍ୟରେ ଥିବା ବନ୍ଧୁତାର ମୁକସାକ୍ଷୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। This is the land that transformed Emperor Ashoka to Dharma Ashoka. The holy peace pagoda is a great creation of modern architecture. It bears the testimony of Indo-Japanese friendship that stands for global peace and mutual cooperation. It will continue to spread the message of peace for all time to come. ଧୌଳି ଏବଂ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ 213 କୋଟି ଟଙ୍କାର ଅନୁଦାନ ରାଜ୍ୟ ସରକାର ଦେଇଛନ୍ତି। ଖୁବ୍ ଶୀଘ୍ର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଧୌଳିରେ ରୋପୱେ, ଦୟାନଦୀରେ ଇନ୍ଷ୍ଟିମ୍ ଷ୍ଟୋରେଜ୍ ନିର୍ମାଣ ମଧ୍ୟ ଆରମ୍ଭ ହେବ। 212 କୋଟି ଟଙ୍କାର ପ୍ରୋଜେକ୍ଟ ବର୍ତ୍ତମାନ କିଛି କାମ ଆରମ୍ଭ ହୋଇଛି ଆଉ କିଛି ମଞ୍ଜୁର ହୋଇକରି ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେବାକୁ ଯାଇଛି। 212 କୋଟି ଟଙ୍କା ଧୌଳିର ଗଣେଶ ଘାଟଠାରେ 110 କୋଟି ଟଙ୍କାର ବ୍ୟାରେଜ୍, ପାଖାପାଖି 40 କୋଟି ଟଙ୍କାର ପାନୀୟ ବିଶୋଧନ ଘର ଯେଉଁ ଡବଲ ଲେୟାର ଫିଲ୍ଟର ଟ୍ରିଟମେଣ୍ଟ 150, ଦୟାନଦୀ ଡାହାଣ ପଟ 22 କୋଟି ଟଙ୍କା। 1972 ମସିହାରେ ଜାପାନର ଫୁଜି ବୌଦ୍ଧଗୁରୁଙ୍କ ଶିଷ୍ୟଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ଧୌଳି ଶାନ୍ତି ସ୍ତୂପ। ଇତିମଧ୍ୟରେ ଶାନ୍ତି ସ୍ତୂପକୁ ବିତିଯାଇଛି 50 ବର୍ଷ। ରାଜ୍ୟ ସରକାରଙ୍କର ସହଯୋଗ ଏବଂ ଆର୍ଥିକ ଅନୁଦାନ ଫଳରେ ଶାନ୍ତି ସ୍ତୂପକୁ ମିଳିପାରିଛି ନୂଆ ରୂପ, ଯେଉଁଥିପାଇଁ ରାଜ୍ୟ ସରକାରଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ସମସ୍ତେ। ସୁବର୍ଣ୍ଣ ଜୟନ୍ତୀ ଅବସରରେ ଜାପାନ, ଆମେରିକା, କାଜାକସ୍ତାନ, ଶ୍ରୀଲଙ୍କା, ଚୀନ ଏବଂ ୟୁକ୍ରେନ ପ୍ରଭୃତି ବିଭିନ୍ନ ଦେଶରୁ ଶତାଧିକ ବୌଦ୍ଧ ସନ୍ନ୍ୟାସୀ ଏବଂ ବୌଦ୍ଧ ଭିକ୍ଷୁ ସାମିଲ ହୋଇଥିଲେ। ବୌଦ୍ଧ ଧର୍ମର ଲୋଟସ୍ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ଧୌଳି ଶାନ୍ତି ସ୍ତୂପ ବିଶ୍ୱ ଐତିହ୍ୟର ମାନ୍ୟତା ପାଇବା ସହ ସମଗ୍ର ବିଶ୍ୱ ପାଇଁ ଶାନ୍ତି ଓ ମୈତ୍ରୀର ବାର୍ତ୍ତା ବହନ କରୁଥିବା କହିଛନ୍ତି ଦେଶ ବିଦେଶରୁ ଆସିଥିବା ବୌଦ୍ଧ ସନ୍ନ୍ୟାସୀ। Occasion of pride and joy both for Orissa and for India to have so many foreign delegates come here, especially in this time when the world is suffering through all kinds of war in Ukraine and other places. The message of Ashoka's conversion to peace is a wonderful timely message. Ame aasha nahi thi ki aaj jo ek divya bhavya roop mein program hua hai wo hoga, lekin aaj पटनायक जी की मदद, यहाँ के गवर्नमेंट की मदद के कारण और जो जापानी भारतीय भिक्षु है उनके सहयोग के कारण आज जो 50वां वर्ष का सालगिरी मनाया गया, बड़ी खुशी की बात है, बड़े हर्ष से मनाया गया। पीस पागोड़ा बा शांति स्तूप सामग्रिक विकास उपर रही राज्य सरकार को नजर। यह विश्व स्तर में मान्यता पाई पर्यटकों को बेस आकर्षित करें। स्वर्ण जयंती अवसर में यार नवीकरण और मरामती करा ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ସୁବିଧା ପାଇଁ ଲିଫ୍ଟର ବ୍ୟବସ୍ଥା କରାଯାଇଛି। ଦୀର୍ଘଦିନ ଧରି ବନ୍ଦ ଥିବା ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଆଜିଠାରୁ ପୁଣି ଥରେ ଆରମ୍ଭ କରାଯାଉଥିବା କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ସେପଟେ ଶାନ୍ତି ସ୍ତୂପର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ସମ୍ପନ୍ନ ହୋଇଛି। ଏହାର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଯୋଜନା କରାଯାଇଛି, ସେଗୁଡ଼ିକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯିବ। ଏହାର ମାହାତ୍ମ୍ୟ ବା ଏହାର ବ୍ୟାକ୍ଗ୍ରାଉଣ୍ଡ ଐତିହାସିକ ପୃଷ୍ଠଭୂମି ସାରା ବିଶ୍ୱକୁ ବିଶ୍ୱବାସୀକୁ ଜଣା ଏବଂ ବିଶେଷ ଭାବରେ ବୌଦ୍ଧ ସନ୍ନ୍ୟାସୀମାନେ ଯେଉଁ ଯେଉଁ କଣ୍ଟ୍ରିରେ ଅଛନ୍ତି ସେମାନେ ବି ଏହାର ମାହାତ୍ମ୍ୟ, ଏହାର ଐତିହାସିକ ପୃଷ୍ଠଭୂମି, ୱାର୍, କଳିଙ୍ଗ ୱାର୍, ଇଏ ସବୁ ସେମାନେ ସବୁ ଜାଣିଛନ୍ତି। 50 ଇୟର୍ ସେଲିବ୍ରେସନ୍ ପାଇଁ ଯେଉଁ ଅଲରାଉଣ୍ଡ ଡେଭଲପମେଣ୍ଟ ଅଫ୍ ଶାନ୍ତି ସ୍ତୂପ ପାଇଁ ଯେଉଁ କାମ ଆମେ ନେଇଥିଲେ ସେଇଟା ବି ପୁରା ସରିଯାଇଛି। ଆଣ୍ଡ ତାଙ୍କ ଡେ ଟୁ ଡେ ମେଣ୍ଟେନାନ୍ସ ପାଇଁ ବି ଆମେ ଗୋଟେ ପ୍ଲାନିଂ କରିଛି ଥ୍ରୁ DDC ଆଣ୍ଡ କଳିଙ୍ଗ ନିପନ୍ ସୋସାଇଟି, ସେଟା ଦାୟିତ୍ୱ ନେବ। ଶାନ୍ତି ସ୍ତୂପର ସୁବର୍ଣ୍ଣ ଜୟନ୍ତୀ ପାଳନ ପରେ ଦେଶ ବିଦେଶରୁ ଆସିଥିବା ସମସ୍ତ ବୌଦ୍ଧ ସନ୍ନ୍ୟାସୀ ଏବଂ ଭିକ୍ଷୁ ସ୍ୱତନ୍ତ୍ର ବସ୍ ଯୋଗେ ଶ୍ରୀକ୍ଷେତ୍ର ପୁରୀ ଗସ୍ତରେ ଯାଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।